ସମସ୍ୟାରେ ଚର୍ଚ୍ଚିତ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ 3 ନମ୍ବର ୱାର୍ଡର ଉପର ସାହି ବାସିନ୍ଦା 30 କୋଟି ପରିବାରରେ ପ୍ରାୟ 200 ଲୋକ ବସବାସ କରନ୍ତି। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଏଠି ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆର୍ଥିକ ଅନଗ୍ରସର ଆଦିବାସୀ ଓ ହରିଜନ ବର୍ଗର ଲୋକମାନଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମାନେ ଅବହେଳିତ କାହିଁକି? ଏହି ଗରିବ ଆଦିବାସୀମାନଙ୍କ ଦୁଃଖ ବୁଝିବ କିଏ? ନଳକୂପ ଅଭାବରୁ ଦୂଷିତ ଚୁଆ ପାଣି ହିଁ ଭରସା ହୋଇଥାଏ। ସ୍ୱାସ୍ଥ୍ୟ ସେବାରେ ଘୋର ଅଭାବ, ଯାହା ସରକାରଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ୟାଗୁଡ଼ିକ ମଧ୍ୟରେ ନୀତିଦିନିଆ ରାସ୍ତା, ପିଇବା ପାଣିର ଅଭାବ, ଆବାସ ଯୋଜନା, ଗୃହ ଘର ଡିହ ପଟା, ପାଇଖାନା, ଉଜ୍ଜଳ ଆଲୋକ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଇତ୍ୟାଦି ଅନେକ ରହିଛି, ଯାହାର ସୁଧାର ନିମନ୍ତେ ନିର୍ବାଚିତ ପ୍ରତିନିଧିମାନଙ୍କ ନଜର ନ ପଡ଼ିବା ବଡ଼ ଦୁଃଖ ଓ ପରିତାପର ବିଷୟ ହୋଇଛି। ଏସବୁ ଦିଗରେ ପ୍ରଶାସନିକ ସ୍ତରରେ ବହୁ ଅବହେଳିତ, କେବଳ ନିର୍ବାଚନ ସମୟରେ ହିଁ ଏମାନଙ୍କୁ ମନେ ପକାଇଥାନ୍ତି ବିଭିନ୍ନ ଦଳର କର୍ମୀମାନେ। ଭୋଟ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ପରେ ଭୁଲି ଯାଆନ୍ତି ସମସ୍ତେ। ବର୍ତ୍ତମାନ 2022 ପଞ୍ଚାୟତ ନିର୍ବାଚନ ସମୟ ଆସିଛି, ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏବେ ମନେ ପକାଇଛନ୍ତି ବାସିନ୍ଦାମାନେ ଏବଂ ପ୍ରତିଶ୍ରୁତି ଗୁଡ଼ିକୁ ପୂରଣ ନିମନ୍ତେ ଧରିଛନ୍ତି ଜିଦ। ଯଦି ସରକାର ସମସ୍ୟା ସମାଧାନ ଦିଗରେ ଆଗେଇ ନ ଆସନ୍ତି ତାହେଲେ ଚଳିତ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ସୋମବାରି ସିଂ, ଲୁହରି ବଦ୍ରା, ଦର୍ଶନ ବଦ୍ରା, ମାଣିକ ବଦ୍ରା, ବିଶ୍ରାଏ ବଦ୍ରା, ମିନି ବଦ୍ରା, ବାଗୁନ ବଦ୍ରା, ରାଇମୁନି ବଦ୍ରା, କୁନି ସିଂ, ରାମ ସିଂ, ଲାଦୁରା ସିଂ, କୁନି ବଦ୍ରା, ବାଗୁନ ବଦ୍ରା, ଲଳିତା ସିଂ ଓ ସାନ୍ଧୁ ସିଂ ପ୍ରମୁଖ ପଞ୍ଚାୟତ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ପଡ଼ିଆ ପଡ଼ିଆ ନାହିଁ, ସମାଧି ନାହିଁ, ପୋଖରୀ ନାହିଁ, ଟୋଟାଲ କିଛି ନାହିଁ। ଆଉ ଏପଟେ ଜଙ୍ଗଲ ପାଖ ଆମର ତ ଆଉ ଖରା ଦିନରେ ତ ଆମର ପ୍ରବଳ ଅସୁବିଧା ହେଉଛି, ଏମିତି ମାନେ ବର୍ଷା ଦିନ ବି ଆମର ହାତୀ ଫାତି ଆସୁଛନ୍ତି, ଆମର ଏଇଠି ସୁବିଧା ଆମର ବୋଲି ସେମିତି କିଛି ନାହିଁ। ବାଉଁଶଗଡ଼ିଆ ପଞ୍ଚାୟତର କେତେ ନମ୍ବର ୱାର୍ଡ? 3 ନମ୍ବର ୱାର୍ଡ ଏଇଟା ଆମର। କୋଉ ସାହି? ଏଇଟା ହଉଛି ଇଏ ଉପର ସାହି ପୁରା, ଏଇଟା ବାଉଁଶଗଡ଼ିଆ ଉପର ସାହି। ଉପର ସାହି ଆଉ କଣ ଆପଣଙ୍କର ଅସୁବିଧା ଅଛି? ଆମର ପାଇଖାନା ପାଇଖାନା କାହିଁ ଯୋଜନା ଆସିଲା ଶୁଣିଥିଲି ଖାଲି ଖାଲି, ଆଉ ଆମର ଦେଖି ତ ପାଇନି ଟାଲି, ଆଉ ପାଇଖାନା ପାଇଖାନା କାହିଁ ଏଇଟା? ଆପଣ ଏଇଟା କେତେ ବର୍ଷ ହେଲା ଏଠି ରହୁଛନ୍ତି? ଏଇଟା ଆମର ହେଇଗଲାଣି 30-35 ବର୍ଷ ହେଇଗଲାଣି। ସୋମବାର ସିଂ, ଘର ଆମର ଯୋଉ ବାଉଁଶଗଡ଼ିଆ। ଏଇ ଯୋଉ ଏଠି ରହୁଛ କେତେ ବର୍ଷ ହେଲାଣି? 30-35 ବଢିଆ ହବ ଆଉ। କଣ ତ ଅସୁବିଧା ସମସ୍ୟା କଣ ଅଛି ଟିକେ କହିଲେ? ଆମର ନା ଆମର ଆମର ପାଣି ନାହିଁ, ଘର ନାହିଁ, ଆମର ଟ୍ୟୁବଲ ବି ନାହିଁ ଏଠି, ଆଉ ପାଇଖାନା ବି ଆମକୁ ଦେଇନାହାନ୍ତି, ଆମର ରାସ୍ତା ବି ନାହିଁ, ଆମର ମେଡିକାଲ ଜ୍ୱର ପର ହେନେ ଆମର ଦେଖୁଛ ନା ଆମର କେତେ ଅସୁବିଧା ରାସ୍ତା। ଧର ଆମର ଜଣେ ଯଦି ସିଏ ଜ୍ୱର ହେଇଗଲା ସିଏ କେଉଁଭଳିଆ ଯିବ? ତ ଗାଡ଼ି ସିନା ତାକୁ ଫୋନ୍ କଲେ କହିବ ଏ ରାସ୍ତାଟା ଖରାପ, ଆମେ କେମିତି ଯିମୁ? ଏତେ ହଇରାଣ ଆମର ପାଇଁ, ସେଇ ରାସ୍ତା ଆମର ନାହିଁ, ରାସ୍ତା ପାଇଁ ଆମର କିଛି ବି କରୁନାହାନ୍ତି ସରକାର ଆଉ। ଆପଣଙ୍କ ଟିକେ ପରିଚୟ ଦେଲେ ଆଜ୍ଞା। ଦେଖନ୍ତୁ ସାର୍, ମୋ ନାଁ ହଉଛି ସାନ୍ଧୁ ସିଂ। ଘର ବାଉଁଶଗଡ଼ିଆ ବଗେଇପୁର। ଆଉ ଆମର ଏଠି ଯୋଉ ଘର ଇନ୍ଦିରାବାସ ଆସୁଛି ସେସବୁ ଆମର କେହି ଆଦିବାସୀ ସାହିର କୌଣସି କାହାରି ସେମିତି ପାଇନାହାନ୍ତି। ଇନ୍ଦିରାବାସ ଘର ପାଇବ ବୋଲି କହିକି ଲୋକ ସବୁ ଆମକୁ ବୁଝେଇ ସୁଝେଇ ସମସ୍ତେ ସେଇରକମ କହିକି ଯାଉଛନ୍ତି, କିନ୍ତୁ ଆମ ଘର କେହି କାହାର ପାଉନାହାନ୍ତି। ଆଉ ଇନ୍ଦିରାବାସ ଗଲ ସିଏ ପାଇଖାନା ବି ହଁ ଆଜି ଆସିବ କାଲି ଆସିବ ଏଇଆ କହିକି, ଏ ବର୍ଷ ତମର ସମସ୍ତଙ୍କର ହେଇଯିବ ବୋଲି କହିକି ସେମାନେ ବି ସେ ଇନ୍ଦିରାବାସ ବି ଆସୁନି କି ପାଇଖାନା ବି ପାଉନି। ସେସବୁ ଗୋଟେ ଗୋଟେ ଯେଉଁମାନେ ଟିକେ ତାଙ୍କର ରାଜନୀତି ଭିତରେ ତାଙ୍କର ଅଛନ୍ତି ସେମାନଙ୍କର ହେଇଯାଉଛି, ଆଉ ଯେଉଁମାନେ ଅତି ଗରିବ ସେମାନଙ୍କ ସେଇ କାହାରି ବି ପାଇନାହାନ୍ତି। ଆଉ କ'ଣ ସମସ୍ୟା ଅଛି? ଆଉ ପାଣି ପାଣି ପାଇଁ ବର୍ତ୍ତମାନ ଆମର ବହୁତ ଏଇ ପାହାଡ଼ ପାଖର ଯେତିକି ଟ୍ୟୁବଲ ନାହିଁ, କୂଅ ବି ନାହିଁ, ପୋଖରୀ ବି ନାହିଁ, ସେ ସମସ୍ୟା ସବୁ ଅସୁବିଧା ହେଉଛି ଆଉ। ତାହେଲେ ବିଭିନ୍ନ ସମସ୍ୟାରେ ଆପଣ ରହିଛନ୍ତି, ଯଦି ସମସ୍ୟା କୌଣସି ତରଫରୁ ଆପଣଙ୍କ ସମାଧାନ ନ ହୁଏ କ'ଣ କରିବେ ଆପଣ? ସେଇଟା ଆମେ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଆସୁଛି ଏବେ ଆମର ଏଇ ଯେଉଁ ଯେତିକି ବାଉଁଶଡ଼ିଆ ପଞ୍ଚାୟତର ଆମ ଆଦିବାସୀ ସାହି ସେମାନେ ଆମର ଏକଥା ହେଇକି ବର୍ତ୍ତମାନ ଏ ବର୍ଷ ଭୋଟ ଯେଉଁ ଦିଆହବ ଆମେ ଦେବାକୁ ରାଜି ହେବୁ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗ୍ରାସ ନ୍ୟୁଜ୍।